ହଁ ଚାଲ ଯିବା, ଚାଲୁ କାମ ସରିଗଲେ, କାମ ସରିଗଲେ ମୁଁ ଆସି ଖାଲି ଦେଖେନି ଜିନିଷ ପତ୍ର ସବୁ କେମିତି ପଡ଼ିଛି ସବୁ ହେଇକି। ହଁ ଆଜି ସଚେତନ କେମିତି ଏ ଘରକୁ ଧୁଆ ପୋଛା କରିମି ଭଗବାନେ, ମୋତେ ଖାଲି ସେତିକି ଖାଲି ବୁଦ୍ଧି ଦିଅ। ମୋତେ ଦେଖିଲେ ଗୋଟେ ଜିନିଷଟା ସବୁ ଫଟୋ ଉଠେଇ ଖାଇ ଖାଇକି ତାଙ୍କ ଚରି ବି ହେଇଗଲାଣି, ଅଧିକ ଖାଇ ଦେଉଛନ୍ତି ଆଉ ସେ କ'ଣ କରିବେ ନା କହୁନ। ସଇଲା ତ ଆଉ କ'ଣ,